सकाळ समय कोळाच्या पुत्र माइल खुंट पहिले बापा प्रभात समय आपण मानकर भंज कोण पहिले कला सारंग होइले होत सारंग बंधु विद्या पंडित सारंग बोलते कौन सारंग बोलते पंडित चंद्र चंद्र जिते अस्त हेले सारंग बंधु हेले कि ना सूर्य सूर्य से समय बापा उदित हेले सारंग गोला पर प्राची दिशिला प्राची बोलते पंडित सकाळ जिते सकाल हो सारंग बोलते पंडित लाल रक्त बल विशिष्ट गोला आकृति को धारण करी पृथ्वी माता सुशोभित से नुहे सारंग निरे सारंग आरंभिले क्रीड़ा सारंग बोलते पंडित पुष्करिणी नीर बोलते पंडित जल पुष्करिणी नीर सारंग बोलते पंडित चक्रवाकर चक्र दीप माने से माने निज निजर क्रीड़ा कौतुक मजी रहिले सारंग भ्रमण सारंग पंडित सारंग बोलते अरण्य सारंग बोलते पंडित पक्षी जिते आप सकाल होची पक्षी माने निज निजर उदर गति पोषण करने अरण्य मध्य को चली जाए से नुहे शिवालय सारंगर बसुबिला पंडित जिते सकाल हो शिवालय मानक अर्थात देवालय मानक पंडित सारंगर बसुबिला अर्थात शंखध्वनि सप्त सुरागला ए समय प्रभु गले नुहे यही सकाल समय को आज्ञा लेखक आपण मानकर रणपुर अंचल कवि चंद्र कवि साधु चंद्र कवि पट्टजोशी काली दम छंदर बापा सुंदर पद टे लिखिले पंडित लक्ष्य करिवे देखिन मुकुट Toyota
କହିଲା ଟେକିଣ ମୁକୁଟ ଡାକିଲେ କୁକୁଟ ଯେତେବେଳେ ଆଜ୍ଞା ସକାଳ ହେଲା ନା ହେଲା କଣ କୁକୁଟ ପକ୍ଷୀ ମାନେ ଅର୍ଥାତ ଗ୍ରହରାଜ ଯେ ସୂର୍ଯ୍ୟ ଯେତେବେଳେ ଉଦୟ ସିଂହାସନରେ ଆରୋହଣ କରିବା ପାଇଁ ଗଲେ ସେତେବେଳେ ଆଜ୍ଞା ଏ କୁକୁଟ ପକ୍ଷୀ ମାନେ ଚବାଚୁହି କହି ରତନ କରିବା ପାଇଁ ନା କାହିଁକି ଯେତେବେଳେ ରାଜା ମାନେ ଆଜ୍ଞା ସିଂହାସନ ଆରୋହଣ କରିବା ପାଇଁ ଯାଉଛନ୍ତି ସେଇ ସମୟରେ ଭାଟଗଣ ମାନେ ଯେପରି ସ୍ତବ ପାଠ କରନ୍ତି ଇଏ କୁକୁଟ ପକ୍ଷୀ ମାନେ ମଧ୍ୟ ସେହିପରି ଚବାଚୁହି କହି ରତନ କରିବା ପାଇଁ ଯାଉଛନ୍ତି କହିଲେ ସେତିକି ନୁହେଁ ନା ହେଲା କଣ କହିଲା ଭୟ ପାଇଯାଏ ପଳାଇଲେ ଦୂରେ ଯେତେବେଳେ ପଣ୍ଡିତେ ସକାଳ ହୋଇଗଲା ବିଟପି ନାରୀ ମାନଙ୍କର ଗୃହକୁ ତେଜିଆ କରି ଯାର ପୁରୁଷ ମାନେ ନିଜ ନିଜର ଗୃହ ମଧ୍ୟକୁ ଆଜ୍ଞା ଆଗମନ କରିବା ପାଇଁ ଯାଉଛନ୍ତି କହିଲା ସେତିକି ନୁହେଁ ଯେତେବେଳେ ଆଜ୍ଞା ସକାଳ ହେଲା କହିଲା କଟକରେ ଆଜ୍ଞା ବାଣୀ ହୋଇଲା ପ୍ରଚାରିତ ଅର୍ଥାତ ଜନତା ମାନଙ୍କର ଭୁଟ ଭାଟ ଶବ୍ଦ ଶୁଭା ଗଲା କହିଲା ସେତିକି ନୁହେଁ କହିଲା ଦେବାଦେବୀ ମାନଙ୍କର ମନ୍ଦିରରେ ଘଣ୍ଟି ଘଣ୍ଟା ବି ଶବ୍ଦ ପ୍ରଚାରିତ ହେଲା ହେଲେ ପଣ୍ଡିତ ଇଏ ସମୟରେ ପ୍ରଭୁ ଯାଇ ପହଞ୍ଚି ଗଲେ ଯଦି ଆଜ୍ଞା ପହଞ୍ଚିଲେ ସେଇ ସମୟରେ ପଣ୍ଡିତ ନା ହେଇଛି କଣ ପଳା ଇଏ ସକାଳ ସମୟରେ ଆସି ପହଞ୍ଚିଲା ପ୍ରଭୁ ତ ଆସି ପହଞ୍ଚିଲେ ପ୍ରଭୁ ଆସିବା ପରେ ଆଜ୍ଞା ମଳୟ ପବନ ଧୀରେ ଧୀରେ ଆଜ୍ଞା ବହିବାକୁ ଚାଲିଲା କେଉଁ ସମୟରେ ମଳୟ ପବନ ବହେ ଯେତେବେଳେ ପଣ୍ଡିତ ବସନ୍ତ ଋତୁ ଆସେ ତେବେ ସେ ବସନ୍ତ ଋତୁ ଟା କିପରି ଆପଣମାନଙ୍କର କବି ପଣ୍ଡିତ ପ୍ରଣୀୟ ବଲ୍ଲର କବି ଗଙ୍ଗାଧର ମେହେର ରଚନା କରିବା ପାଇଁ ଗଲେ ପଣ୍ଡିତ କଣ କହିଲେ ବସନ୍ତ ବିଜୟ ଭାରତ ପ୍ରଜା ରିଲା ଭୁବନେ ପାଟ ପଣିତ ପତର ପର ଭୂତ বসন্ত বিজয় বারতা প্রচারিলা ভুবনে অর্থাৎ এই বসন্ত ঋতু রূপক রাজা আসিবারু ভূপৃষ্ঠରେ ମଳୟ ପବନ ବହି ଚାଲିଲା ପାଦପ ବୋଲନ୍ତେ ବୃକ୍ଷ ପାଦପ ଆନିତ ବୋଲନ୍ତେ କଳିଆ ପରଭୂତ ବୋଲନ୍ତେ କୋଇ ଯେତେବେଳେ ବସନ୍ତ ଋତୁ ଆଗମନ କଲା କୋଇ ତାର କୁହୁ କୁହୁ ରାବ ଛଳରେ ଗାଇଲା ମନ କରୁଛନ୍ତି ଯଦି ପ୍ରଭୁଙ୍କର ସେ ପହଞ୍ଚି ଗଲେ ସେ ସିଂହ ଦ୍ୱାରରେ ଆଚ୍ଛା ଇଏ ସାମବେଦକୁ ଉଚ୍ଚାରଣ କରିବା ଦ୍ୱାରା ରାଜାଙ୍କର କର୍ଣ୍ଣପଟରେ ଆଜ୍ଞା ବାଜିଲା ଯେ କୌଣସି ବ୍ରାହ୍ମଣ ଅତି ଆସି ପହଞ୍ଚି ଯାଇଛନ୍ତି ମୋର ପଣ୍ଡିତ ବିଦ୍ୱାନୀ କଦମ୍ବ ଯଦି ପ୍ରଭୁଙ୍କର ଆସି ପହଞ୍ଚି ଗଲେ କି ବ୍ରାହ୍ମଣ ବେଶ ଧାରଣ କରି ଆପଣ ମାନଙ୍କର ରାଜା ଆଜ୍ଞା ପହଞ୍ଚି ଗଲେ କି ପାଦ ଧୌତ କରିବା ପାଇଁ ପଣ୍ଡିତ କିପରି ପାଦ ଧୌତ କଲେ ଆପଣ ମାନଙ୍କର ପରମ ଶାସ୍ତ୍ର ଭାଗବତ ସୁନ୍ଦର ପଦ ବାପା କହିଲେ ପଣ୍ଡିତ କଣ କହିଲେ କଲା ନିର୍ମଳ ଜଳେ ପାଦ ଧୋଇ